ସେ ଭିଡ଼ିଓଟା ଦେଖିଲି ଆମେ ତାଙ୍କୁ ଇମିଡ଼ିଏଟଲି ଲୋକେଟ୍ କରିଦେଉଛୁ ଦେଖିଲେ ତାଙ୍କୁ ଜଣାପଡ଼ୁଛି ସାଉଣ୍ଡ ମାଇଣ୍ଡର ନାହାନ୍ତି ବୋଲିକି ସୋ ଇମିଡ଼ିଏଟଲି ଆମର ଅଛି ସେଲ୍ଟର ହୋମ୍ସ ଅଛି ଅର୍ବନ୍ ଏରିଆରେ ଦଶପଲାରେ ଅଛି ଆମେ ତାଙ୍କୁ ଇମିଡ଼ିଏଟଲି ଲୋକେଟ୍ କରିକି ତାଙ୍କୁ ରେସ୍କ୍ୟୁ କରିକି ଆମେ ତାଙ୍କୁ ରିହାବିଲିଟେଟ୍ କରିଦେବୁ ମୁଁ ତ ଏ ବିଷୟରେ ବିଲକୁଲ ଜାଣିନି ପ୍ରଥମେ ଆପଣମାନଙ୍କଠୁ ଶୁଣିବାକୁ ପାଇଲି ସରକାରଙ୍କର ବିଭିନ୍ନ ଯୋଜନା ରହିଛି କେଉଁ ଜାଗାରେ ସେ ଥିଲା ମୁଁ ଜାଣିନାହିଁ ବୋଧେ ଆହାର କେନ୍ଦ୍ର ମଧ୍ୟ ଏବେ ବି ଖୋଲା ଅଛି ବୃଦ୍ଧାଶ୍ରମ ମଧ୍ୟ ରହିଛି ଯଦି ସେ ମାନସିକ ବିକୃତ ଥାଇପାରେ ତାହେଲେ ଅଲଗା କଥା ଯଦି ମାନସିକ ବିକୃତ ନାହିଁ ତାହେଲେ ସରକାରଙ୍କର ଯୋଜନା ରହିଛି ତାଙ୍କୁ ଥଇଥାନ କରିବା ପାଇଁ ତାଙ୍କୁ ରଖିବା ପାଇଁ ଏବଂ ଜଣେ ସ୍ୱାଭିମାନର ସହକାରେ ବଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯୋଜନାରେ ତାକୁ ସାମିଲ କରାଯିବ।